ମୋର ଆଜି ଯେମାନେ ମୋ ସହିତ ଅଛନ୍ତି ଆପଣମାନେ ଜାଣିଥିବେ ଦୀର୍ଘ 2.5 ବର୍ଷ ଧରି ଆପଣଙ୍କ ସହିତ ମୁଁ ଯେତେବେଳେ ୱାର୍ଡ ୱାର୍ଡ ଯାଇକି କାମ କରିଛି ଏବଂ ପଞ୍ଚାୟତ ଇଲେକ୍ସନ ହଉ ବା ଯେକୌଣସି କାର୍ଯ୍ୟକ୍ରମ ହଉ ଆପଣଙ୍କ ସହିତ ମିଶିକି କାମ କରିଛି କିନ୍ତୁ ଦଳ ଆଜି ମୋତେ କଣ ସବୁ ସବୁଥିରେ ମୋତେ ଆଜି ଅତାଚାର କରିକି ଜାଣିଛି ସମସ୍ତଙ୍କୁ ମୋର ଅନୁରୋଧ ଆପଣମାନଙ୍କ ନିଷ୍ପତ୍ତି ଯେ ଆପଣମାନଙ୍କ ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ଯାହା ବି କାର୍ଯ୍ୟକ୍ରମ ହବ ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହଜ ଆଜି ଯେଉଁଭଳି ଭାବରେ ଆପଣମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଆପଣଙ୍କ ନତମସ୍ତକ ଯେ ଆପଣମାନେ ଆଜି ମୋତେ ଏତିକି ସହଯୋଗ କରିଛନ୍ତି ଯେ ପରିଶ୍ରମର ଫଳ ଆଜି ମାନେ ଆପଣମାନେ ଦେଖିଛନ୍ତି ଟିକେଟ ନ ପାଇଲେ ମଧ୍ୟ ଆପଣମାନେ ଆଜି ମୋ ସହିତ ଅଛନ୍ତି ଆଗାମୀ ଦିନରେ ଏତିକି ମୋ ସହିତ ରହିଥାନ୍ତୁ ଯଦି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏତିକି ନିବେଦନ ଯେ ଆପଣ ଉଚିତ ପ୍ରାର୍ଥୀକି ଚୟନ କରନ୍ତୁ ଏବଂ ଏଠି ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ ଯଦି ଆପଣ ଠିକ କର୍ମୀକି ଦେଉଛନ୍ତି ଏବଂ ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି ତ ଉଚିତ ପ୍ରାର୍ଥୀକି ଦିଅନ୍ତୁ କାରଣ ଆପଣ ସବୁବେଳେ ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଯଦି ଏଠି ଏଭଳିଆ କରେ ଯେ ଆପଣମାନେ ଯୁବକମାନଙ୍କୁ ହତାଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ତ ଯୁବକମାନଙ୍କୁ ଯଦି ହତାଧାର କରିବେ ଆଗାମୀ ଦିନରେ ରାଜନୈତିକ ଯୁବକମାନେ ନୁହେଁ ଆପଣମାନଙ୍କର ଯାହାକୁ ଚାହିଁବେ ତାକୁ ଆଣିପାରିବେ ତ ଯୁବକମାନେ ଯଦି ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି ତ ଯୁବକମାନଙ୍କୁ ହିଁ ଠିକ ମାର୍ଗଦର୍ଶନ କରନ୍ତୁ ଯୁବକମାନଙ୍କୁ ଯଦି ଓଡ଼ିଶାରେ ଯୁବ ଶକ୍ତି କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଯେ ଆପଣ ଠିକ ଯୁବକମାନଙ୍କୁ ଆଗଛନ୍ତି ଆଣନ୍ତୁ ଏବଂ ଠିକ ମାର୍ଗରେ ସେମାନଙ୍କୁ ଉପଯୁକ୍ତ ପୁରସ୍କାର ଦିଅନ୍ତୁ ଏତିକି ମୁଁ ଆପଣଙ୍କ ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ମୋତେ ସହଯୋଗ କରିବା ସହିତ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ଆଶୀର୍ବାଦ କରନ୍ତେ ନିଶ୍ଚିତ ଭାବରେ ଆମେ ଆଗାମୀ କାର୍ଯ୍ୟକ୍ରମ ଆରମ୍ଭ କରିବୁ।